ସବୁବେଳେ ତୁ ରାଗିବା ଦରକାର? ନାଇଁ, ସବୁବେଳେ ତ ତୁମ ମୁଣ୍ଡ ଖରାପ କରିବାଟା କେମିତି? ଆରେ ଶୁଣେ ରେ, କଣ ହେଲା କଣ ହେଲା? ମୁଁ କଣ କଲି? କହିବି ତ ଦେଖା ହେଲେ। ନାଇଁ ତୁ କହ। मेरी डाउन डे माय स्किन हैज गॉट कट इट्स ब्लीडेड एंड इट इज अ वेरी कुकुची एवरी डे बड़ा मतलब बहुत पेन हो जी छाड़े थोड़ा बुझी भी पारी बोली बुझू जी बुझू जी सॉरी मैं कौन करी भी कह बुझी पारी बोली बुझू जी सॉरी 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 तो गोड़ो दरी सॉरी ସେଇଥିପାଇଁ କହୁଛି ରେଷ୍ଟ ନେ। ରଖୁଛି ବାଏ। ରାଗନି, ସିମ୍ପଲି ପଚାରିଲି କଣ ଖାଇବୁ କଣ, ମୁଁ କୁଆଡେ ଯିବିନି କରିବିନି, ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ? କାନ୍ଦୁଛୁ କାହିଁକି? କାରଣ ମୋତେ କାଟୁଛି ଭୁଲ ଜୋରେ। ହଁ ରେ, ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି? ଡୁଡୁ ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର୍ ଶାଢ଼ୀ ପିନ୍ଧିବୁ? ଦୁପଟା ପକେଇବି ମିଛରେ। ଫଟୋ ପଠେଇବୁ। ଲଭ୍ ୟୁ, ବାଏ। ଲଭ୍ ୟୁ, ବାଏ।